ନିର୍ବାଚନ ହିଂସା ବିଷୟରେ ମୁଁ ଆଉ ଚର୍ଚ୍ଚା କରୁନି, ଆପଣମାନଙ୍କ ଜରିଆରେ ଜଣେଇ ଦେଉଛି ଗଣତନ୍ତ୍ର ନାହିଁ, ନିର୍ବାଚନ ଗଣତନ୍ତ୍ର ନାହିଁ। ନବୀନ ବାବୁ କର୍ମଚାରୀମାନଙ୍କୁ ଧରି ପଇସା ଖର୍ଚ୍ଚ କରି କମ୍ପାନୀମାନଙ୍କଠୁ ଆଣି ମଦ ମାଂସ ପଇସା ଦେଇ ଆଇନ ଶୃଙ୍ଖଳା କିଛି ନାହିଁ, ପୁଲିସବାଲାକୁ ଧରି କଲେକ୍ଟର ଫଲେକ୍ଟର ଯେତେ ସବୁ ଏଡିଏମ୍ ଫେଡିଏମ୍ ଏସ୍ଡିଓ ବିଡିଓ ଫେଡ଼କୁ ଧରି ସିଏ ତାଙ୍କର ବୈତରଣୀ ପାର ହୋଇଗଲେ। ପଞ୍ଚାୟତରେ ପା ଜିତିଲେ, ଜିଲ୍ଲା ପରେ ଜିତିଲେ, ଅର୍ବନରେ ଜିତିଲେ, ଅର୍ବନରେ ଠୁକର ଖାଇଛନ୍ତି। ଅର୍ବନ ଭୁବନେଶ୍ୱରରେ ଆପଣମାନେ ଜାଣିଥାନ୍ତୁ 43% ଫୁଲିଂ, ସେଥିରେ 80% ଝୁପୁଡ଼ି ଗାଁ ଗହଳି ଲୋକ ଭୋଟ ଦେଇଛନ୍ତି। ଜଟଣୀ ସହରରେ ଯେ ମେୟର ସେ ଝୁପୁଡ଼ି ମେୟର, ଶିକ୍ଷିତ ଲୋକ ଯାଇନାହାନ୍ତି, ପେମେଣ୍ଟ ନେଇଛନ୍ତି, ଗାଡ଼ିରେ ବୁହା ହେଇକି ଯାଇ ଭୋଟ ଦେଇଛନ୍ତି। ଆଉ ମୁଁ 50 ବର୍ଷ ହେଲା ରାଜଧାନୀ କରୁଛୁ ଭୁବନେଶ୍ୱରରେ, ଭୁବନେଶ୍ୱରରେ ଶିକ୍ଷାବିତ ଯାଇନାହାନ୍ତି, ଭୋଟ ଦେଇନାହାନ୍ତି, ଛାଡ଼ ସାଡ଼େ ଯିବା ବି ଚାହୁଁନି। ଯେତେବେଳେ ଜିତିଗଲା ପରେ ମୁଁ ତାଙ୍କୁ ଅଭିନନ୍ଦନ। ଏଠି ଯିଏ ଥାଏ ଚେୟାରମ୍ୟାନ୍ ମେୟର, ଯିଏ ଥାଏ ଜଟଣୀ ଖୋର୍ଦ୍ଧା, ଆମେ ଏକ ହି BDA ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ଗୋଟିଏ ରାସ୍ତାଘାଟ ଡ୍ରେନ୍। ଆମେ ଏଇନେ ନୂଆ ମେୟର, ନୂଆ କର୍ପୋରେଟର, ଏଥିରେ ମୋର 5 ଜଣ ଆସିଛନ୍ତି ସହଯୋଗୀ, ଇଣ୍ଡିପେଣ୍ଡେଣ୍ଟ କର୍ପୋରେଟର, କାମ୍ବୁକା ପିଲା, ନିଜ ଦକ୍ଷତା ବଳରେ ଆସିଛନ୍ତି, ନିଜତ୍ୱ ବଳରେ ଆସିଛନ୍ତି। ଏଇ କର୍ପୋରେସନ, ଏଇ କର୍ପୋରେସନରେ ମେମ୍ବର ଅଛନ୍ତି, ଆମର ସେସବୁ ନାହିଁ, ଆମେ ସବୁ ମିଳିମିଶି କାମ କରିବା ପାଇଁ କାଲିଠୁ ଘୋଷଣା କରିଛି, ଡାକରା ଦେଇଛି। ହେ ମେୟର, ହେ କର୍ପୋରେଟର, ହେ ଚେୟାରମ୍ୟାନ, ଆସ କାଉନସିଲର ଭାଇମାନେ ମିଳିମିଶି ମୁଖ୍ୟମନ୍ତ୍ରୀଙ୍କୁ ଧରି, ଚିଫ୍ ସେକ୍ରେଟେରୀଙ୍କୁ ଧରି, ରାଜ୍ୟ ସରକାରଙ୍କୁ ଧରି ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଯେମିତି ଡେଭଲପମେଣ୍ଟ ହେଇ ଆସିଛି, ହେଇ ଚାଲିଛି, ଆହୁରି ଜୋରରେ କରାଇବା ମୁଁ କାଲିଠୁ ଘୋଷଣା କରିସାରିଛି। ଏବଂ ଯେଉଁମାନେ ନୂତନ ମେୟର ଆଉ କର୍ପୋରେଟର ଚେୟାରମ୍ୟାନ କାଉନସିଲର ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛି। ଦ୍ୱିତୀୟ, ଆଜି ବିଧାନସଭାରେ ଉଠାପନ କରାଯାଇଛି, ନବୀନ ବାବୁ ଚିଫ୍ ସେକ୍ରେଟେରୀ ତୁମକୁ ଧନ୍ୟବାଦ, ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ କରିଛ, ସଫା କରିଦେଇଛ, ଲିଙ୍ଗରାଜ ମନ୍ଦିର କରିଛ, ଆମର ସମ୍ବଲପୁର ସମ୍ବଲପୁରୀ ମନ୍ଦିର କରିଛ, ବହୁ ମନ୍ଦିର କରିଛ, କିନ୍ତୁ ଅନ୍ୟାୟ କରିଛ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କିଓଲୋଜିକୁ ପଚାରିନ, ତୁମେ ମନ୍ଦିର ପାଖରେ ଏମାର ମଣ୍ଡପ ପାଖରେ ବିରାଟ ଗାଡ଼ କରିଛ, ଦକ୍ଷିଣ ପଟେ କରିଛ, ଯେଉଁଟାକି ମନ୍ଦିର ଭୁଶୁଡ଼ି ପଡ଼ିବ, ପାଚେରୀ ଭୁଶୁଡ଼ି ପଡ଼ିବ। ଗୋଟେ ହାଇପାୱାର କମିଟି କର, ବିଧାନସଭାରେ କହିଛି, ରଜା ରୁହନ୍ତୁ, ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଚିଫ୍ ସେକ୍ରେଟେରୀ ରୁହନ୍ତୁ, ସେବାୟତମାନେ ରୁହନ୍ତୁ, ଆର୍କିଟେକ୍ଚର ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କିଓଲୋଜି ରୁହନ୍ତୁ, ରହି ଗୋଟେ ପ୍ଲାନ୍ କର, ଯେତିକି ଭାଙ୍ଗିଛ ଆଉ ଭାଙ୍ଗନି, ବହୁତ ଭାଙ୍ଗିଛ, ଆଉ ଗୁଡ଼ା ବେଶୀ ଦେଖେଇ ହେଇକି ରମ୍ପାରମ୍ପି କରନି, ସେଇଆକୁ ପ୍ଲାନିଂ କରି କେମିତି ଏ ଗାଡ଼ୁକୁ ଆଗ ବନ୍ଦ କର, ଆମ ଜଗନ୍ନାଥ ମନ୍ଦିର ରହିବ, ଆମ ପାଚେରୀ ରହିବ, ସେ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଚିଫ୍ ସେକ୍ରେଟେରୀ କି DG ପୋଲିସ, ସେବାୟତ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ଗାଡ଼ୁକୁ ଜଲ୍ଦି ବନ୍ଦ କର, ମନ୍ଦିର ରକ୍ଷଣବେକ୍ଷଣ ସମସ୍ତଙ୍କ ଦାୟିତ୍ୱ, ଆସନ୍ତୁ ମିଳିମିଶି ମନ୍ଦିର ରଖିବା। ଧନ୍ୟବାଦ।